ଏସିଆନ୍ ଗେମ୍ସ ଭାରତକୁ ମିଳିଲା ପ୍ରଥମ ସ୍ୱର୍ଣ୍ଣ ପଦକ। ଦଶମିଚର ଏୟାର ରାଇଫଲ୍ସ ଟିମ୍ ଦେଲେ ଗୋଲ୍ଡ। ରୁଦ୍ରାକ୍ଷ ପାଟିଲ, ଐଶ୍ୱର୍ଯ୍ୟା ତୋମର, ଦିବ୍ୟାଂଶ ପାୱାରଙ୍କ ଟିମ୍କୁ ମିଳିଲା ଗୋଲ୍ଡ। ଦଶମିଚର ଏୟାର ରାଇଫଲ୍ ସୁଟିଂରେ ସ୍ୱର୍ଣ୍ଣ ପଦକ ଦେଲେ ପୁରୁଷ ଟିମ୍। ପଦକ ସଂଖ୍ୟା 6କୁ ବର୍ତ୍ତମାନ ବୃଦ୍ଧି ପାଇଛି। ତେବେ ଏସିଆନ୍ ଗେମ୍ସରେ ଭାରତକୁ ମିଳିଲା ପ୍ରଥମ ସ୍ୱର୍ଣ୍ଣ ପଦକ। ଦଶ ମିଚର ଏୟାର ରାଇଫଲ୍ସ ଟିମ୍ ଦେଲେ ଗୋଲ୍ଡ। ରୁଦ୍ରାକ୍ଷ ପାଟିଲ, ଐଶ୍ୱର୍ଯ୍ୟା ତୋମର ଏବଂ ଦିବ୍ୟାଂଶ ପାୱାରଙ୍କ ଟିମ୍କୁ ମିଳିଲା ଗୋଲ୍ଡ। ଦଶ ମିଚର ଏୟାର ରାଇଫଲ୍ ସୁଟିଂରେ ସ୍ୱର୍ଣ୍ଣ ପଦକ ପାଇଛନ୍ତି ପୁରୁଷ ଟିମ୍। ପଦକ ସଂଖ୍ୟା ବର୍ତ୍ତମାନ 6କୁ ବୃଦ୍ଧି ପାଇଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୁଶାନ୍ତ ସାହୁ। ସୁଶାନ୍ତ, ଏସିଆନ୍ ଗେମ୍ସରେ ଆମର ଯେଉଁ ପାର୍ଟିସିପେଟ୍ କରିଛନ୍ତି ସମସ୍ତେ ଭଲ ପ୍ରଦର୍ଶନ କରୁଛନ୍ତି, ଆଉ ବଡ଼ ଖବର ହେଲା ଯେ ବର୍ତ୍ତମାନ ଭାରତକୁ ସ୍ୱର୍ଣ୍ଣ ପଦକ ଆସିଛି, ତାହା ପୁଣି 10 ମିଟର ଏୟାର ରାଇଫଲ୍ ସୁଟିଂରେ। ନିହାତି ଭାବେ ଗତକାଲି ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ, ଆମର 5ଟି ପଦକ ଆସିଯାଇଛି। ମାତ୍ର ସମସ୍ତଙ୍କର ଯୋଉଟା ଆଶା ଥିଲା ସ୍ୱର୍ଣ୍ଣ ପଦକ ଭାରତ କେବେ ଜିତିବ, କାରଣ ଯୋଉଭଳି ଭାବେ ଆମର ଟାର୍ଗେଟ ରହିଛି ଚଳିତ ବର୍ଷ ଏସିଆନ୍ ଗେମ୍ରେ 100ଟି ପଦକ ହାସଲ କରିବା ପାଇଁ, ତା ସହିତ ଅନ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟାର୍ଗେଟ ରଖାହେଇଛି କି ପ୍ରଥମ ସଂସ୍କରଣ ଆପଣ ଯଦି ଦେଖିଥିବେ 1951 ଏସିଆନ୍ ଗେମ୍ରେ ଆମେ 15ଟି ସ୍ୱର୍ଣ୍ଣ ପଦକ ଜିତିଥିଲେ, ଏବଂ ପୂର୍ବ ବର୍ଷର ଯୋଉ 2018 ଏସିଆନ୍ ଗେମ୍ରେ 16ଟି ପଦକ ଜିତିବା ସହ ସେଇ ରେକର୍ଡଟି ଭାଙ୍ଗିଥିଲେ। ତେଣୁ ଏଥର ଚେଷ୍ଟା କରାଯାଉଛି ଅଧିକରୁ ଅଧିକ କେମିତି ସ୍ୱର୍ଣ୍ଣ ପଦକ ଜିତାଯାଇପାରିବ। ତେବେ ଗୋଟେ ଖୁସି ଖବର ଆସିଛି, ଯୋଉ ରହିଛି 10 ମିଟର ଏୟାର ରାଇଫଲ ଯୋଉ ସୁଟିଂରେ ପୁରୁଷ ବିଭାଗର ଯୋଉ ପୁରୁଷ ଟିମ୍ କଥା କହିବା, ଆଜି ବହୁତ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ସେମାନେ ମଧ୍ୟ ଏଥିରେ ସ୍ୱର୍ଣ୍ଣ ଜିତିଛନ୍ତି। ତେଣୁ ଏଇଟା ଗୋଟେ ତ ଗୋଟେ ଭଲ ଖବର ଆସିଛି ଏବଂ ସ୍ୱର୍ଣ୍ଣ ପଦକ ଜିତିବା ଆରମ୍ଭ ହେଇଛି ବର୍ତ୍ତମାନ ଭାରତର। ସେହିପରି ଭାବେ ରୋଇଂର ଯୋଉ 4 ଜଣିଆ ମେନ୍ ଟିମ୍କୁ ନେଇ ଯୋଉ ଇଭେଣ୍ଟ ଖେଳାଯାଉଥିଲା ସେଥିରେ ମଧ୍ୟ ଭାରତୀୟ ଦଳ ବ୍ରୋଞ୍ଜ ପଦକ ହାସଲ କରିଛି, ଏବଂ ଭାରତର ଯୋଉ 4 ଜଣ ରୋଇଂ ଖେଳୁଥିଲେ ସେମାନେ 3 ନମ୍ବରରେ ଫିନିଶ କରିବା ସହ ଏଇ ଇଭେଣ୍ଟରେ ବ୍ରୋଞ୍ଜ ପଦକ ଜିତିଛନ୍ତି। ଏଇ ଇଭେଣ୍ଟର ଯଦି ଆପଣ ଦେଖିବେ ଉଜବେକିସ୍ତାନ ଫାଇନାଲରେ ଗୋଲ୍ଡ ଜିତିଛି ଏବଂ ଚାଇନା ମଧ୍ୟ ଦ୍ୱିତୀୟ ସ୍ଥାନରେ ରହିକି ସିଲଭର ପଦକ ଜିତିଛି। ତେଣୁ ନିହାତି ଭାବେ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ଯିଏ ରହିଛନ୍ତି ଜିମ୍ନାଷ୍ଟିକ ଖେଳାଳି ପ୍ରଣତି ନାୟକ, ସିଏ ମଧ୍ୟ ନଜରରେ ଆସିଛନ୍ତି। ତା ସହିତ ଅନ୍ୟ ଏକ ସ୍ୱର୍ଣ୍ଣ ପଦକ ଜିତିବା ପାଇଁ ଭାରତ ନିକଟରେ ସୁଯୋଗ ରହିଛି, କାରଣ ଆଜି ଦିନ 11:30 ସମୟରେ ଯୋଉଟା କି ଏସିଆନ ଗେମ୍ର ମହିଳା କ୍ରିକେଟର ଫାଇନାଲ ମ୍ୟାଚ୍ ଖେଳାଯିବ, ଯୋଉଟା ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବ। ତେଣୁ ନିହାତି ଭାବେ ଭାରତୀୟ ଦଳ ଯୋଉଭଳି ଭାବେ ଦମଦାର ପ୍ରଦର୍ଶନ କରିଛନ୍ତି, ଆପଣ ଦେଖିଥିବେ କ୍ୱାର୍ଟର ଫାଇନାଲରେ ଭାରତୀୟ ମହିଳା ଟିମ୍ ଗୋଟେ ଭଲ ସ୍କୋର ଠିଆ କରିଥିଲା, କିନ୍ତୁ ବର୍ଷା ବାଧାପ୍ରାପ୍ତ ପାଇଁ ଖେଳ ହୋଇପାରିଲାନି ଏବଂ ରାଙ୍କିଙ୍ଗ ଆଧାରରେ ଭାରତ ସେମିଫାଇନାଲକୁ ଯାଇଥିଲା ଏବଂ ସେମିଫାଇନାଲରେ ବାଂଲାଦେଶକୁ ମାତ୍ର 51 ରନ୍ରେ ଅଲ୍ ଆଉଟ୍ କରିଦେଇଥିଲା, ଯାହାଫଳରେ ଯୋଉ 52 ରନ୍ର ଲକ୍ଷ୍ୟକୁ 70ଟି ବଲ୍ ବାକି ଥାଇ ଭାରତ ହାସଲ କରିନେଇଥିଲା, ଏବଂ ତା ସହିତ ଭାରତ ଫାଇନାଲରେ ଆଜି ଶ୍ରୀଲଙ୍କାକୁ ଭେଟିବ। ଆମେ ଆଶା କରିବା ହରମନପ୍ରୀତ, ଯିଏକି 2ଟା ମ୍ୟାଚ୍ରୁ ବାତନ୍ଦ ହୋଇଥିଲେ ଭାରତୀୟ ମହିଳା ଦଳର ଅଧିନାୟିକା ହରମନପ୍ରୀତ କୌର, ସିଏ ଆଜି କମ୍ ବ୍ୟାକ୍ କରୁଛନ୍ତି, କୋଉଠି ନା କୋଉଠି ଟିମ୍ ଇଣ୍ଡିଆର ଶକ୍ତି ଟିକେ ବୃଦ୍ଧି ପାଇଛି, ଏବଂ ନିହାତି ଭାବେ ଆମେ ଆଶା କରିବା ଭାରତୀୟ ମହିଳା ଦଳ ଯୋଉଭଳି ଭାବେ ସୁଶାନ୍ତ ଯେମିତି ଆପଣ ଆଲୋଚନା କରୁଛନ୍ତି ଯେ ସମସ୍ତେ ଭଲ ପ୍ରଦର୍ଶନ କରନ୍ତୁ, ଆମେ ନିହାତି ଭାବରେ ଆହୁରି ଅନେକ ପଦକ ଆମେ ଆଶା ରଖିବା, ଆପଣ ନଜର ରଖିଥାନ୍ତୁ ଖେଳ ଉପରେ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ତମାମ ସୂଚନା ପାଇଁ।